ପୌର ନିର୍ବାଚନ କଟକରେ ଏବେ ଜୋରଦାର ହୋଇଛି ଏବଂ ଆ ଭିତରେ 6 ନମ୍ବର ୱାର୍ଡ଼ରୁ ଯିଏ ମହିଳା ପ୍ରାର୍ଥୀ ସର୍ବକନିଷ୍ଠ ମହିଳା ପ୍ରାର୍ଥୀ କର୍ପୋରେଟର ଭାବେ ରାଜନୀତିକୁ ଆସିଛନ୍ତି ସେ ଆଲୋଚନା କରିବା। ମ୍ୟାଡ଼ାମ ଟି ପ୍ରଥମେ ଆପଣ ପରିଚୟ ଦେବେ ଏବଂ ରାଜନୀତି କି ଏ ବୟସରେ କ'ଣ ପାଇଁ ଚିନ୍ତା କଲେ ଆସିବା ପାଇଁ। ମୁଁ ପ୍ରଥମେ ହେଉଛି ମୋ ନାଁ ହେଉଛି ସ୍ୱାତି ଅରୁନ୍ଧତୀ ମାଝୀ। ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତାଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ମୁଁ କିଛି କରିବାକୁ ଚାହୁଁଛି। ସେ ବି ବହୁତ କିଛି କରିଛନ୍ତି ଏବଂ ଆଗକୁ ମଧ୍ୟ କରିବେ, ଯେମିତି ଗରିବମାନଙ୍କୁ ସହାୟତା କରୁଛନ୍ତି ଆଗକୁ ମଧ୍ୟ କରିବେ, ମୁଁ ବି ତାଙ୍କୁ ସେମିତି କିଛି କରିବାକୁ ଚାହୁଁଛି। କମ୍ ବୟସରେ ରାଜନୀତିକୁ ଆସିବା କ'ଣ ଚିନ୍ତା କରିକି ଆସିଲା? ରାଜନୀତି ମୋର ଇଚ୍ଛା ଥିଲା, ଆଗରୁ ଇଚ୍ଛା ଥିଲା, ଏବେ ବି ଇଚ୍ଛା ଅଛି ଆଉ ଆଗକୁ ମଧ୍ୟ ମୁଁ କରିବି। ଲୋକଙ୍କର କ'ଣ ସମସ୍ୟା ଆପଣଙ୍କ ୱାର୍ଡ଼ ରହିଛି ଯାହା ଆପଣ ଭାବୁଛନ୍ତି ଜିତିଲେ ଏଗୁଡ଼ା ସବୁ କରିପାରିବେ ଏବଂ ସମସ୍ୟା ଅଧିକ ଦିନ ରହିଛି? ଲୋକଙ୍କର ସାର୍ ବହୁତ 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 ଅସୁବିଧା ରହିଛି, ଯେଉଁଟାକି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ କିଛି କରିଆସୁଛନ୍ତି ଏବଂ କରୁଛନ୍ତି ମଧ୍ୟ, ଯେମିତିକି ମାଗଣା ଗ୍ୟାସ୍ ଯୋଗାଇ ଦେଇଛନ୍ତି, ପାନୀୟ ଜଳ ଯୋଗାଇ ଦେଇଛନ୍ତି, ରାସନ କାର୍ଡ଼ ଯୋଗାଇ ଦେଇଛନ୍ତି, ସେମିତି ଏମିତି ବହୁତ କିଛି କରିଛନ୍ତି। ଗରିବୀ ବହୁତ ଅଛନ୍ତି ଆମ ୱାର୍ଡ଼ରେ, ସମସ୍ୟା ହେଉଛି ଜାଇକା ସମସ୍ୟା ଅଛି, ଆମର ନାଳ ନର୍ଦ୍ଦମା ସମସ୍ୟା ଅଛି, ଏମିତି ବହୁତ କିଛି ଅଛି ଯେଉଁଟାକି ମୁଁ କରିବାକୁ ଚାହୁଁଛି। ଲୋକଙ୍କର ସମର୍ଥନ କିଭଳି ହେଉଛି ଆପଣଙ୍କ ୱାର୍ଡ଼ରେ? ବହୁତ ଭଲ ସମର୍ଥନ ଅଛି ଏବଂ ଆଗକୁ ମଧ୍ୟ ରହିବ। ଦେଖୁ ଇଲେକ୍ସନ୍ ଆସିଲେ ଅନେକ ପଇସା ଖର୍ଚ୍ଚ ହୁଏ, ଭାବୁଛନ୍ତି ଆପଣ ତାଙ୍କ ସହିତ କମ୍ପିଟେଟିଭ୍ କରିପାରିବେ? ଯେଉଁ ହେଭିୱେଟ୍ ମାନେ ଅଛନ୍ତି ରଣାଙ୍ଗନକୁ ଓହ୍ଲାଇଛନ୍ତି ରାଜନୀତି, ସେଇଟା ସାର୍ ସେଇଟା ତ ହେଉଛି ଲୋକମାନଙ୍କର ଇଏ ନା, ଆମେ ସେମିତି ନୁହେଁ ସାର୍, ଆମେ ଲୋକମାନଙ୍କୁ ନେଇକି ଆମେ ରାଜନୀତି କରିବୁ, ବୁଝିପାରୁଛନ୍ତି? ତ ଲୋକମାନଙ୍କ ଆଦର୍ଶରେ ହିଁ ଆମେ ଅନୁପ୍ରାଣିତ ହେବୁ, ତାଙ୍କୁ ହିଁ ନେଇକି ହିଁ ଆମେ ଉଠିବୁ। ମୁଦ୍ଦା ନେଇକି ଚଳେ ଏ ବର୍ଷ ଆପଣ ଯିବେ ରାଜନୀତି ଓହ୍ଲାଇଛନ୍ତି ଏବଂ କ'ଣ ମୁଦ୍ଦା ରହିଛି ଆପଣ ଲୋକଙ୍କ ପାଖକୁ ଯିବେ ନେଇକି? ଗୋଟିଏ ମାତ୍ର ମୁଁ କହିବି ଯେ ମୁଁ ଲୋକମାନଙ୍କୁ, ଗରିବ ଲୋକମାନେ ଯେଉଁମାନେ ଅଛନ୍ତି ମୁଁ ତାଙ୍କୁ କେମିତି ସହାୟତା କରିବି, ବାସ୍ ଏତିକି। ଆମର ଯାହା ଆଲୋଚନା କରୁଥିଲେ ଯେ 6 ନମ୍ବର ୱାର୍ଡ଼ର ପ୍ରାର୍ଥୀ ନେଉଛନ୍ତି ବିଜେପି ପକ୍ଷରୁ, ସର୍ବକନିଷ୍ଠ ପ୍ରାର୍ଥିନୀ କର୍ପୋରେଟର ଭାବେ ଲଢ଼ୁଛନ୍ତି ଏବଂ ଯାହା ଲୋକଙ୍କର ସମସ୍ୟା ରହିଛି ତାକୁ ଦୂର କରିବେ ଜିତିଲା ପରେ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ। କଟକରୁ କ୍ୟାମେରା ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ଅର୍କାଶ ମିଳୁଛି।